ଅଧିକା ଦେଖିଲାଣି। ନମସ୍କାର। କୌଣସି ଗୋଟିଏ ସମୟର କଥା, ପାଞ୍ଚଟି ବେଙ୍ଗ ଏକା ସାଙ୍ଗରେ ଗୋଟିଏ ଜଙ୍ଗଲରେ ଯାଉଥିଲେ। ଏଇ ଚାଲିବା ସମୟରେ ତିନୋଟି ବେଙ୍ଗ ଗୋଟିଏ ବଡ଼ ଖାତରେ ପଡ଼ିଗଲେ। ରହିଗଲେ ଦୁଇଟି ବେଙ୍ଗ ଉପରେ। ହେଲେ ତଳେ ପଡ଼ିଥିବା ସେଇ ତିନୋଟି ବେଙ୍ଗ ଉପରକୁ ଆସିବେ ବୋଲି ବାରମ୍ବାର ଚେଷ୍ଟା କରି ଚାଲିଥାନ୍ତି, କିନ୍ତୁ ଦୁହେଁ ଏଭଳି ଖାତରେ ପଡ଼ିଯାଇଥିଲେ ଯେ ସେଇ ଖାତରୁ ବାହାରିବା ଏତେ ସହଜ ନଥିଲା। ଉପରେ ଥିବା ଦୁଇଟି ବେଙ୍ଗ ସେଇ ତିନୋଟି ବେଙ୍ଗକୁ କହିଲେ ଯେ ତୁମେମାନେ ସେଇ ଜାଗାରେ ହିଁ ରହିଯାଅ, କାରଣ ତୁମେମାନେ ଆଉ ବାହାରକୁ କେବେ ହେଲେ ବାହାରି ଉପରକୁ ଆସିପାରିବ ନାହିଁ। ତ ଏହା କହି ସେମାନେ ପରିହାସ କରୁଥାନ୍ତି। ସେମାନେ କହୁଥାନ୍ତି ଯେ ଏତେ ବଡ଼ ଖାତରୁ ବାହାରିବା ଏତେ ସହଜ ନୁହେଁ। ଏହା ଶୁଣିବା ପରେ ଖାତରେ ପଡ଼ିଯାଇଥିବା ତିନୋଟି ବେଙ୍ଗଙ୍କ ମଧ୍ୟରୁ ଜଣେ ବେଙ୍ଗ କହିଲା, ଏହା ତ ଠିକ୍ କଥା, କାରଣ ଏଭଳି ବିରାଟ ବଡ଼ ଖାତରୁ ବାହାରିବା ଏତେ ସହଜ ନୁହେଁ। ତଥାପି ତିନି ଜଣ ଯାକ ଚେଷ୍ଟା କରି କରି ଚାଲିଥାନ୍ତି। ସେମାନଙ୍କ ଭିତରୁ ଜଣେ ବେଙ୍ଗ ଉପରକୁ ଉଠିବାକୁ ଚେଷ୍ଟା କରୁଥାଏ, ପୁଣି ପଡ଼ିଯାଉଥାଏ। ଚେଷ୍ଟା କରୁଥାଏ, ପୁଣି ପଡ଼ିଯାଉଥାଏ। ଶେଷରେ ହାରିଯାଇ ଗୋଟେ କୋଣକୁ ଯାଇ ବସି ପଡ଼ିଲା। ଦ୍ୱିତୀୟ ବେଙ୍ଗଟି ମଧ୍ୟ ସେଇଆ କଲା। ସେ ମଧ୍ୟ ଉପରକୁ ଉଠିବା ପାଇଁ ଚେଷ୍ଟା କଲା ଏବଂ ହାରିଗଲା। ହାରିଯାଇ ପୁଣି ଯାଇ ସେଇ କୋଣକୁ ବସି ପଡ଼ିଲା। ଶେଷରେ ତୃତୀୟ ବେଙ୍ଗଟି ସେମାନଙ୍କ କଥା ଉପରେ କୌଣସି ନଜର ନ ରଖି ଉପରକୁ ଉଠିବା ପାଇଁ ବାରମ୍ବାର ବାରମ୍ବାର ଚେଷ୍ଟା କରୁଥାଏ। ସେ କହିଲା, ମୁଁ ମଧ୍ୟ ଚେଷ୍ଟା କରିବି। ଚେଷ୍ଟା କରି କରି ଶେଷରେ ସେ ଉପରକୁ ଉଠି ଆସିଲା। ଉପରେ ଥିବା ବେଙ୍ଗ ଏବଂ ତଳେ ଥିବା ବେଙ୍ଗମାନେ ତାକୁ ଦେଖି ଭାରି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସମସ୍ତେ କହିଲେ ଯେ ଏହା କିଭଳି ସମ୍ଭବ ହେଲା? ଏତେ ବଡ଼ ବିଶାଳ ଖାତ ଭିତରୁ ବା କୂଅ ଭିତରୁ ଏଇ ବେଙ୍ଗଟି ଉପରକୁ କିଭଳି ଉଠି ଆସିଲା? ତ ଏହି କାହାଣୀରୁ ଆମେମାନେ କ'ଣ ଶିକ୍ଷା କଲୁ? ଆମେ ଏଇ କାହାଣୀରୁ ଏଇଆ ଶିକ୍ଷା କଲୁ ଯେ ଆମ ଜୀବନରେ ବିଭିନ୍ନ ପ୍ରକାର ଲୋକ ଆସିବେ, ବିଭିନ୍ନ ମନ୍ତବ୍ୟ ଦେବେ, ବିଭିନ୍ନ ପ୍ରକାର ସମାଲୋଚନା କରିବେ, କିନ୍ତୁ ଆମକୁ ସେହି ଲୋକମାନଙ୍କ ଠାରୁ ଦୂରେଇ ରହି ସେଇ ବେଙ୍ଗଟି ଭଳି ଉପରକୁ ଉଠିବାର ଅଛି। କିଭଳି ବେଙ୍ଗଟି ଉପରକୁ ଉଠି ଆସିଲା ନା, ସେ ବେଙ୍ଗଟି କାଲା ଥିଲା। ତେଣୁ ଆମମାନଙ୍କୁ ସେଇ କାଲା ବେଙ୍ଗ ଭଳି ହେବାକୁ ଅଛି। ଆମେ ଯଦି କାଲା ବେଙ୍ଗ ଭଳି ହୋଇପାରିବା, ତାହେଲେ ଆମର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଲାଇକ୍ କରି, କମେଣ୍ଟ କରି ମୋର ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।